ଇଣ୍ଟରନ୍ୟାସନାଲି ଯଦି ଆପଣ କେବେ ପଇସା ଲେନଦେନ କରୁଛନ୍ତି ତ ସେଇଟା ପେପାଲ ଥ୍ରୋରୁ ହିଁ ସବୁଠାରୁ ବେଷ୍ଟ ହେଇଥାଏ, ଯାହା ଥ୍ରୋରେ କି ଆମେ ପଇସା କାହାକୁ ପଠେଇ ପାରୁ, ପଇସା କାହାଠୁ ଆଣିପାରୁ। ତ ପେପାଲ ହିଁ ସବୁଠାରୁ ବେଷ୍ଟ ଜରିଆ ହେଇଥାଏ କି ଆପଣ କାହାକୁ ପଇସା ଲେନଦେନ କରିପାରନ୍ତି ଇଣ୍ଟରନ୍ୟାସନାଲି। ତ ଆଜି ଆମେ ଭିଡ଼ିଓରେ ଜାଣିବା କି ଆମେ ପେପାଲ ଆକାଉଣ୍ଟକୁ କେମିତି କ୍ରିଏଟ୍ କରିବା, କେମିତି ଆମେ ତା ଦେହରେ ନିଜ ଡେବିଟ୍ କାର୍ଡ ଆଉ ନିଜ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇକି ଆମେ କିପରି ପଇସା ଲେନଦେନ କରିପାରିବା, କାହାକୁ ପଇସା ପଠେଇ ପାରିବା କିମ୍ବା କାହାଠୁ ପଇସା ଆଣିପାରିବା, ଏହାର ପୁରା ଫୁଲ୍ ଡିଟେଲ୍ସରେ ଆମେ ଜାଣିବା କି କିପରି ଆମେ ପେପାଲ ଆକାଉଣ୍ଟ କ୍ରିଏଟ୍ କରିବା। ତା ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏହିପରି ଆହୁରି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରୁ। ଆପଣ ନିଜ ବ୍ରାଉଜରକୁ ପଳାନ୍ତୁ, ବ୍ରାଉଜରରେ ଆପଣ ସର୍ଚ୍ଚ କରିଦିଅନ୍ତୁ paypal.com। ଆପଣଙ୍କୁ ଫାଷ୍ଟ ଦେଖେଇଦେବ www.paypal.com, ତା ଉପରେ କ୍ଲିକ୍ କରନ୍ତୁ। ଡାଇରେକ୍ଟ ତାର ୱେବସାଇଟ ଭିତରକୁ ଆସିଯିବେ ଯୋଉଠି ଆପଣ ନିଜର ପେପାଲ ଆକାଉଣ୍ଟକୁ କ୍ରିଏଟ୍ କରିପାରିବେ। ତ ଏଠି ଆପଣଙ୍କୁ ସାଇନ୍ ଅପ୍ ର ଅପସନ୍ ଦେଖାଉଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦୁଇଟା ଅପସନ୍ ଦେଖେଇ ଦେଉଛି, ଗୋଟେ ଇଣ୍ଡିଭିଜୁଆଲ ଆକାଉଣ୍ଟ ଆଉ ଗୋଟେ ବିଜନେସ୍ ଆକାଉଣ୍ଟ। ଯଦି ଆପଣ ନିଜ ବିଜନେସ୍ ପାଇଁ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ତେବେ ଏଠି ବିଜନେସ୍ରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ଇଣ୍ଡିଭିଜୁଆଲ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ମାନେ କେବଳ ଇଣ୍ଟରନ୍ୟାସନାଲ ପେମେଣ୍ଟକୁ ଆପଣ ରିସିଭ୍ କରିବାକୁ ଚାହୁଁଛନ୍ତି ତ ଏଠି ଆପଣ ଇଣ୍ଡିଭିଜୁଆଲରେ କ୍ଲିକ୍ କରନ୍ତୁ, ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ଦେଇକି ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ କୋଡ୍ ଆସିଯାଇଥିବ, ଆପଣଙ୍କୁ ଏଠି ଇମେଲ ଆଡ୍ରେସ, ଆପଣଙ୍କର ଗୋଟେ ଇମେଲ ଆଡ୍ରେସ ଦିଅନ୍ତୁ, ଗୋଟେ ପାସୱାର୍ଡ କ୍ରିଏଟ୍ କରନ୍ତୁ ଆଉ କନଫର୍ମ ପାସୱାର୍ଡରେ କ୍ଲିକ୍ କରନ୍ତୁ। ପାସୱାର୍ଡରେ ଆପଣ ଗୋଟେ ଫାଷ୍ଟ ଲେଟର କ୍ୟାପିଟାଲ ରଖନ୍ତୁ, ତାପରେ ଆପଣ ସ୍ମଲ ରଖନ୍ତୁ, ତାପରେ ଆପଣ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ରଖନ୍ତୁ, ତାପରେ ଆପଣ ନମ୍ବର ରଖନ୍ତୁ, ତାପରେ ନେକ୍ସଟ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଆପଣଙ୍କର ଏଠି ଫାଷ୍ଟ ନେମ୍, ଆପଣଙ୍କର ଲାଷ୍ଟ ନେମ୍, ଆପଣଙ୍କର ଏଠି ଆଡ୍ରେସ, ଆପଣଙ୍କର ପୁରା ଡିଟେଲ୍ସ, ତାପରେ ଆପଣଙ୍କର ଏଠି କଣ୍ଟ୍ରି, ଷ୍ଟେଟ୍, ଆପଣଙ୍କର ପିନ୍କୋଡ଼। ଆପଣ ଏଠି ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରିକି ଆପଣ ଏଗ୍ରି ଆଣ୍ଡ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଆପଣ ଏଠି ଡେବିଟ୍ କାର୍ଡ଼ର ଡିଟେଲ୍ସ ଦିଅନ୍ତୁ, ଯୋଉଥିରେ କି ଆପଣଙ୍କର କାହାକୁ ଯଦି ଆପଣ ପଇସା ପଠାଉଛନ୍ତି ତ ଆପଣଙ୍କର ଡାଇରେକ୍ଟ ଏଠୁ ଡେବିଟ୍ କାର୍ଡ଼ରୁ ଆପଣଙ୍କର ପଇସା ଏଠି ଆପଣ କଟିଯିବ। ତ ଏଠି ଆପଣ ଡେବିଟ୍ କାର୍ଡ଼ର ଡିଟେଲ୍ସ ଫିଲ୍ କରନ୍ତୁ। ଆପଣଙ୍କର ବ୍ୟାଙ୍କ ତରଫରୁ ଗୋଟେ ମେସେଜ୍ ଆସିଯିବ, ଓଟିପି ଆସିଯିବ, ଯାହାକୁ ଆପଣ ଏଇଠି ଫିଲ୍ କରନ୍ତୁ। ଏଠି ଯୋଉ ଡେବିଟ୍ କାର୍ଡ଼ ଏଠି କନଫର୍ମ ହେଇଯାଇଛି, ଆପଣ ଏଠି ଡୋନ୍ରେ କ୍ଲିକ୍ କରନ୍ତୁ। ଆପଣ ଏଠି ଆପଣଙ୍କର ଆକାଉଣ୍ଟ ରେଡି ହେଇଯାଇଛି, ଆପଣ ଏବେ ଡାଇରେକ୍ଟ ଏବେ ଆସିପାରିବେ ଗୋ ଟୁ ୟୋର ଆକାଉଣ୍ଟ, ଯୋଉଥିରେ କି ଆପଣ ଆକାଉଣ୍ଟ ଭିତରେ ଏବେ ଲଗ୍ଇନ୍ ହେଇପାରିବେ। ଏଠି ଆପଣ ସେଟିଂରେ ଆସିକି ଆପଣ ନିଜ ଆକାଉଣ୍ଟର ମେଲ୍କୁ ଏଠି କନଫର୍ମ କରିଦିଅନ୍ତୁ। ଏଠି ଆପଣଙ୍କୁ ଦେଖିପାରୁଥିବେ ମେଲ୍କୁ ଆପଣଙ୍କୁ କନଫର୍ମ କରିବାକୁ ହେଉଛି, ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। ଆପଣଙ୍କୁ କନଫର୍ମ ଦିସ୍ ଇମେଲ୍ ଆଡ୍ରେସ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ ମେଲ୍କୁ ଗୋଟେ ମେଲ୍ ଆସିଯିବ, ଯୋଉଥିରେ ଆପଣଙ୍କୁ ଦେଖାଉଛି କ୍ଲିକ୍ ଟୁ ଆକ୍ଟିଭେଟ୍ ୟୋର ଆକାଉଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପେପାଲର ଯୋଉ ପାସୱାର୍ଡ କ୍ରିଏଟ୍ କରିଥିଲେ ଆପଣ ସେ ପାସୱାର୍ଡକୁ ଏଠି ପୁଟ୍ କରିଦିଅନ୍ତୁ। ଏଠି ଆପଣଙ୍କର ମେଲ୍ ଆଡ୍ରେସ୍ କନଫର୍ମ ହେଇଯାଇଛି, ଏବେ ଆପଣ ମେଲ୍ ଥ୍ରୋରୁ କିମ୍ବା ଆପଣଙ୍କ ମୋବାଇଲ ନମ୍ବର ଥ୍ରୋରୁ ଆପଣ ପଇସା ଏଠି ଲେନଦେନ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।